ପରଟା ଆଳୁ ଭଜା କରିବା। ମନେ ପଡ଼େ ଆଜି ମୋର ସେଇ ପିଲା ଦିନ କାହାଣୀ, ସେଇ ପିଲା ଦିନ କାହାଣୀ। ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ଓ କଣ୍ଢେଇ ରାଣୀ। মনে পড়ে আজি মোর সেই পিলা দিন কাহাণী, সেই পিলা দিন কাহাণী। ଗରମ ଗରମ ଗୁଆ ଘିଅ ଦିଆ ପରଟା ଆଉ ଆଳୁ ଭଜା ଛୋଟ ବଡ଼ର ସମସ୍ତଙ୍କର ପ୍ରିୟ ଖାଇବା।